ରାଗିଂ ସସ୍ପେନ୍ସ କେବେ ସାମ୍ନାକୁ ଆସିବ ରୁଚିକା ଆତ୍ମହତ୍ୟା ଆଢୁଆଳର ସତ କଲେଜ ସାମ୍ନାରେ ବିଭିନ୍ନ ଛାତ୍ର ସଂଗଠନର ପ୍ରତିବାଦ ତଦନ୍ତ ପାଇଁ ଗଠନ ହେଲା ସ୍ୱତନ୍ତ୍ର ସାତଜଣିଆ ଟିମ୍ ମେଧାବୀ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାରେ ଏବେ ବି ପୋଲିସ ହାତ ଖାଲି ପ୍ରତିବାଦରେ କଲେଜ ଗେଟ୍ ସମ୍ମୁଖରେ ବିଜେପି କଲେଜ ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଧାରଣା କଲେଜମାନଙ୍କରେ ଥିବା ଆଣ୍ଟି ରାଗିଂ ସେଲ୍ କାହିଁକି କାମ କରୁନି ବୋଲି ପ୍ରଶ୍ନ କରିଛନ୍ତି ଛାତ୍ର ସଂଗଠନ ସଦସ୍ୟ ରୁଚିକା ମୃତ୍ୟୁ ପାଇଁ କଲେଜ ଏବଂ ହଷ୍ଟେଲ କର୍ତ୍ତୃପକ୍ଷ ଦାୟୀ ବୋଲି କହିଛନ୍ତି ପରିବାର ବିଦ୍ୟାର୍ଥୀ ପରିଷଦ ଦାବି ରଖୁଛି ଯେଉଁ ଭଉଣୀ ଯେଉଁ ଆମର ରୁଚିକା ମହାନ୍ତି ଯିଏ ଆତ୍ମହତ୍ୟା କରିଛନ୍ତି ସେ ଆତ୍ମହତ୍ୟାରେ ଯେଉଁ ମୁଖ୍ୟ ଆଶାୟୀମାନେ ଅଛନ୍ତି ତାଙ୍କୁ କେଉଁମାନେ ରାଗିଂ କରୁଛନ୍ତି ଯଦି ମାନେ ୱାର୍ଡେନ୍ ଜାଣିଥିଲେ କାହିଁକି ୱାର୍ଡେନ୍ ତା ଉପରେ ଆକ୍ସନ୍ ନେଲେନି ୱାର୍ଡେନ୍ ମାନଙ୍କୁ ଦିଆଯାଇଛି ଦାୟିତ୍ୱ ଦିଆଯାଇଛି ସେମାନେ ଛାତ୍ର ଛାତ୍ରୀମାନଙ୍କୁ ଛାତ୍ରମାନଙ୍କୁ ତାଙ୍କ ଦାୟିତ୍ୱ ରଖିଛନ୍ତି ବାପା ମାମାନେ ତାଙ୍କୁ ସେଇ ହିସାବରେ ହଷ୍ଟେଲକୁ ଛାଡ଼ିଛନ୍ତି ସେଇ ଭରସାରେ କିନ୍ତୁ ତା ଭିତରେ ଏଇସବୁ ରାଗିଂ ଭିତରେ ଚାଲିଛି କିନ୍ତୁ ଏଇ କଥା ବାହାରକୁ ଆସିନି କ'ଣ ପାଇଁ ପୋଲିସ ତ କରୁଛି କିନ୍ତୁ ଏଇ ହଷ୍ଟେଲ ବାଲା ଯେ କୋପରେଟ କରିବେ କାହିଁ ମୁଁ ଭାବିପାରୁନି ମୁଁ ପ୍ରିନ୍ସିପାଲଙ୍କୁ ହିଁ ଦାୟୀ କରିବି ଆଉ ମୁଁ କାହାକୁ ଦାୟୀ କରିବି ମୁଁ ନିଶ୍ଚିନ୍ତ ଭାବରେ ମୋ ଝିଅଟା ଗୋଟେ ବହୁତ ଆସ୍ପାଇରେସନ ନେଇକି ଆସିଥିଲା ସେ ବହୁତ ଉଚ୍ଚ ଆଶା ରଖିଥିଲା ହାଇ ଆମ୍ବିସନ ତାର ଥିଲା ସେ କହିଥିଲା ବାପା ମୁଁ ଆଇଏଏସ୍ ଅଫିସର ହେଇକି ଆଇପିଏସ୍ ଅଫିସର ହେଇକି ତୁମକୁ ଦେଖେଇଦେବି ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଇନକ୍ୱାରୀ ଟିମ୍ ଯେଉଁ ଟିମ୍ରେ ଅଛନ୍ତି କଲେଜର ସାତ ଜଣ ସଦସ୍ୟ ଯେଉଁମାନେ କି ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବେ ତେବେ କଲେଜରେ ଛାତ୍ର ଅଶାନ୍ତି ଲାଗି ରହିଥିବାରୁ ଆଜି ଯୁକ୍ତ ତିନି ଶେଷ ବର୍ଷର ଯେଉଁ ପରୀକ୍ଷା ଥିଲା ତାକୁ ବାତିଲ କରି ଦିଆଯାଇଛି ବହୁତ ଲୋକ ଆମେ ପଚାରୁ ଯେଉଁମାନେ ତାର ଇନମେଟ୍ ଥିଲେ ଯେଉଁମାନେ ତାର ଫ୍ରେଣ୍ଡ ସର୍କଲ ଥିଲେ କିନ୍ତୁ ଆମେ ତାର ବର୍ତ୍ତମାନ କନସେଣ୍ଟ୍ରେଟ୍ କରୁଛୁ ତାଙ୍କର ଯେଉଁଠି ପ୍ରିଭିୟସ୍ ଯେଉଁ ପାଠ ପଢୁଥିଲା ସୁଇସାଇଡ୍ ନୋଟ୍ଟା ସେଟା ଭେରିଫିକେସନ୍ କଲା ପରେ ଜଣାପଡ଼ିବ ହାଉ ଫାର୍ ଇଟ୍ ଇଜ୍ କରେକ୍ଟ ବୋଲି ହଁ ତାର ହ୍ୟାଣ୍ଡ ରାଇଟିଂ ଆମେ ପଠେଇବୁ ଏକ୍ସପର୍ଟକୁ ପଠେଇଲେ ଜଣାପଡ଼ିବ ପୋଲିସକୁ ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ କାଲି ମଧ୍ୟ ମୁଁ ଦିନସାରା ଥିଲି ସକାଳ 9ଟାରୁ ଆସିକିରି ଥିଲି ତାଙ୍କର ପୋଲିସମାନେ ଆସିକି ତାଙ୍କର ଡିଫରେଣ୍ଟ ଟିମ୍ରେ ସବୁ ତଦନ୍ତ କରୁଛନ୍ତି ପିଲାମାନଙ୍କୁ ଡାକିକିରି ତାଙ୍କର ଷ୍ଟେଟମେଣ୍ଟ ନେଉଛନ୍ତି ମହିଳା କମିଶନ ଚେୟାରମ୍ୟାନ୍ ବି ଆସିଥିଲେ ତାଙ୍କ ସହିତ ବି ମୋର ଇଣ୍ଟରାକ୍ସନ୍ ହେଲା ସେ ବି ସବୁ କଥା ବୁଝାବୁଝି କରିକି ଯାଇଥିଲେ ଘଟଣାକୁ ନେଇ ସିବିଆଇ ତଦନ୍ତ ଦାବି କରିଛନ୍ତି ରୁଚିକାଙ୍କ ବାପା ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଏବଂ ସନ୍ତୋଷ ସେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।